ସବସ୍କ୍ରାଇବ୍ କରନ୍ତୁ ମୋ ମମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କ ପାଇଁ ସାହି ପନିର୍ର ରେସିପି ନେଇ ଆସିଛି, ଯାହାକୁ ଆମେ ଖୁବ୍ କମ୍ ସମୟରେ ଆଉ ସହଜ ପ୍ରଣାଳୀରେ ତିଆରି କରିପାରିବା। କେମିତି, ଚାଲନ୍ତୁ ଦେଖିନେବା। ସାହି ପନିର୍ ତିଆରି କରିବା ପାଇଁ ମୁଁ ଏଠି 500 ଗ୍ରାମ୍ ପନିର୍ ନେଇଛି। 500 ଗ୍ରାମ୍ ପନିର୍ ହିସାବରେ 3ଟି ବଡ଼ ପିଆଜ ଅଛି, 1 ଇଞ୍ଚର ଖଣ୍ଡେ ଅଦା, 2ଟା ଟମାଟର, 3ଟା କଞ୍ଚା ଲଙ୍କା। ଏସବୁକୁ ଆମେ ଛୋଟ ସାଇଜ୍ କରି କାଟିନେବା। ଏସବୁକୁ ମିଶାଇ ମୁଁ ଗ୍ରାଇଣ୍ଡ କରିନେବି। ଏହି ପେଷ୍ଟକୁ ମୁଁ ବର୍ତ୍ତମାନ ଆଉ ଗୋଟେ ପାତ୍ରକୁ ବାହାର କରିନେବି। ଚାଲନ୍ତୁ ବାକି ମସଲାରେ ଆମେ କ'ଣ ନେଇଛନ୍ତି ଦେଖିନେବା। 5 ଚାମଚ ମୁଁ ଏଠି ନେଇଛି ଦେଶୀ ଘିଅ, 2 ଚାମଚ କ୍ରିମ୍, 2 ଚାମଚ ଟମାଟୋ କେଚପ୍, ଏଇଟା ହେଉଛି ସାହି ପନିର୍ର ପାଉଡ଼ର ମସଲା। ମୁଁ ଏଇଟାକୁ ନେଇଛି 4 ଚାମଚ, କାହିଁକିନା ପନିର୍ ଆମର ଅଛି ଏଠି, ମୁଁ ଯେଉଁ ପନିର୍ ନେଇଛି ଏଇଟା 500 ଗ୍ରାମ୍ ଅଛି, ସେହି ହିସାବରେ ମୁଁ 4 ଚାମଚ ନେଇଛି। ଆଉ ଇଏ ଯେଉଁ ପାଉଡ଼ର ଅଛି ଏଇଟା ହେଉଛି ମୋର ଏଭରେଷ୍ଟ କମ୍ପାନୀର, ଆପଣ ଚାହିଁଲେ କୌଣସି କମ୍ପାନୀର ୟୁଜ୍ କରିପାରିବେ। ଆଉ ଗୋଟେ ବଡ଼ କପ୍ କ୍ଷୀର। ସାହି ପନିର୍ ତିଆରି କରିବା ପାଇଁ ମୁଁ ଏଠାରେ ଗୋଟେ କଢ଼ାଇ ବ୍ୟବହାର କରିଛି, ଗ୍ୟାସ୍ ଅନ୍ କରିକି ମୁଁ କଢ଼ାଇ ରଖିଥିଲି, କଢ଼ାଇ ଆମର ଗରମ ହୋଇଗଲାଣି। ଏହି ଗରମ କଢ଼ାଇରେ ଆମେ ବର୍ତ୍ତମାନ 2 ଚାମଚ ଘିଅ ଦେଇଦେବା। ଘିଅ ଗରମ ହୋଇଗଲେ ଆମେ ଏଇ ଯେଉଁ ମସଲା ପେଷ୍ଟ କରିକି ରଖିଥିଲେ ଗ୍ରାଇଣ୍ଡ କରିକି ଏଇଟାକୁ ଆମେ ଦେଇଦେବା। ଭଲ ଭାବରେ ସନ୍ତୁଳି ନେବା। ଏଇ ପେଷ୍ଟ ମସଲାଟି ଦେଇସାରିବା ପରେ ଆମେ ଭଲ ଭାବରେ ଖଡ଼ିକା ସାହାଯ୍ୟରେ ଏଇଟାକୁ ମସଲାଟିକୁ ସନ୍ତୁଳିବା, ଯେପର୍ଯ୍ୟନ୍ତ ଆମର ମସଲା ଶୁଖିଲା ନ ହୋଇଯାଇଛି ଆଉ ମସଲାରୁ ଘିଅ ଅଲଗା ନ ଦିଶୁଛି। ମସଲା ଆମର ଶୁଖିଲା ହୋଇଗଲାଣି। ଏହି ମସଲାକୁ କଷିବାକୁ ଆମକୁ ଲାଗିଲା 7ରୁ 8 ମିନିଟ୍। ଏହି ଜାଗାରେ ଆମେ ବର୍ତ୍ତମାନ ଏଇଠି ଦେଇଦେବା 2 ଚାମଚ କ୍ରିମ୍ ଆଉ ଟମାଟର ସସ୍, ଏ ଆମର 2 ଚାମଚ ଅଛି। ଏସବୁକୁ ଆମେ ଆଉ 2-3 ମିନିଟ୍ ପାଇଁ ଏମିତି ସବୁ ମସଲା ସହିତ ମିଳେଇବା। ଗ୍ୟାସ୍ର ଫ୍ଲେମ୍ ଆମର ବିଲକୁଲ ଲୋରେ ଅଛି। 3 ମିନିଟ୍ ଆମର ହୋଇଗଲାଣି। ଆମେ ଏଇଠି ଦେଇଦେବା କ୍ଷୀର। କ୍ଷୀର ଦେଇସାରିବା ପରେ ଭଲ ଭାବରେ ଏସବୁକୁ ମିଳେଇବା। କ୍ଷୀର ଦେବା ପରେ ତରକାରୀରେ କ୍ଷୀର ବି ଆମର ଫୁଟିଲାଣି, ଦେଖନ୍ତୁ। ଆମେ ବର୍ତ୍ତମାନ ମସଲା ଦେବା। ମସଲାରେ ଆମେ ବାକି କୌଣସି ମସଲା ଦେବା ନାହିଁ, ଆମେ ଯେଉଁ ସାହି ପନିର ମସଲା ନେଇଥିଲେ 4 ଚାମଚ, ଏଇଥିରେ ମୁଁ 1/2 କପ୍ ପାଣି ଦେଇକି ଭଲ ଭାବରେ ମିଳାଇ ନେବି। ମସଲା ବର୍ତ୍ତମାନ ଆମର ରେଡ଼ି ହୋଇଗଲା। ଆମେ ଏଇଟାକୁ କଢ଼ାଇରେ ଯେଉଁ ମସଲା ଆମର କ୍ଷୀର ସହିତ ଫୁଟୁଛି ଆମେ ସେଥିରେ ଦେଇଦେବା। ଏ ମସଲାକୁ ଦେଇସାରିବା ପରେ ଆମେ 2 ମିନିଟ୍ ପାଇଁ ଫୁଟିବାକୁ ଦେବା ଆଉ ଟିକେ। ସାହି ପନିର ମସଲା ଦେଇସାରିବା ପରେ ଆମର ଦେଖନ୍ତୁ ଫୁଟି ଆସିଲାଣି। ଆମେ ଏହି ଜାଗାରେ ପନିର ଦେଇଦେବା। ପନିରକୁ ମୁଁ ବହୁତ ବଡ଼ ବଡ଼ ସାଇଜ୍ର ଏମିତି ଭାବରେ କାଟିକି ରଖିଛି, ଏଇଠି ଦେଇଦେଲି। ପନିର ଦେଇସାରିବା ପରେ
आमे 3-4 मिनिट पर्यंत भल भाव फुटबाक देवा। ग्यास र फ्लेम आमे एठी फुल करि देबा आ फुटबा पर्यंत अपेक्षा करबा। ग्रेविटी आमर पनीर सहित भल भाव फुटी आसिलानी। ग्यास को आमे एठी बंद करि देबा। शाही पनीर आमर एठारे रेडी होगला। गोटे कथा मन रखिबे, आमे एही शाही पनीर को तैयारी करी छंती मसाला वाला पाउडर दे, तेणु करी आमे कोनोसी मसाला एठी व्यवहार करी नाहंती, एमिति के लुण भी नुहे। चलंतु सर्व करी नेबा। देखिले ना केते सहज प्रणाली रे आउ केते कम समय रे आमर शाही पनीर तैयारी होगला। थरुटिए निश्चय ट्राए करिबे। जदि आपण मानकु आमर एही शाही पनीर रा रेसिपीटी पसंद आसिला ताहाले आमर एही भिडियोटी को लाइक करंतु, शेयर करंतु आउ मो मम्मी हांडीशाळ को सब्सक्राइब करि नियंतु आमर नुआ नुआ रेसिपी रा भिडियो गुडी को देखिबा पई। पुणी मिलिबा एक नुआ रेसिपी सहित, सेते बेले जाय बाय।